ଲି ଲାଇଫଷ୍ଟାଇଲ୍ ବ୍ଲଗ୍ସରେ ଆପଣମାନଙ୍କ ସ୍ୱାଗତ ଅଛି। ଆପଣମାନଙ୍କୁ ମୋ ନମସ୍କାର। ଆଉ ଆପଣ ସମସ୍ତଙ୍କୁ ହ୍ୟାପି ହୋଲି। ଆଉ ଏ ଭିଡ଼ିଓଟା ପଛେ ଯାଉଛି, କାହିଁକି ଲେଟ୍ ଥି ଟିକେ ଯିବା। ମୁଇଁ ପୁନି ଦିନ ଭିଡ଼ିଓ କରିଥିଲି, ଏଇଟା ଲେଟ୍ ଥି ମୁଇଁ ଲୋଡ଼୍ କରୁଛେ, କାହିଁକି ହେନ୍ତି ଘର ସମସ୍ୟା ଟିକେ ଥିଲା, ଏଥିଲାଗି ଟେନସନ୍ ଥି ମୁଇଁ ଭିଡ଼ିଓ ଲୋଡ଼୍ କରିନି ପାରୁଥିଲି, ଏଥିଲାଗି ଆଜ୍ ଭିଡ଼ିଓ ଲୋଡ଼୍ କରୁଛେ। ଆଉ ଆପଣମାନଙ୍କୁ ଦେଖାବି, ମୁଇଁ ଆଜିକା ପୂଜା ପାଠ କରୁଛେ, ମାନେ ଫଗୁନ ପୁନି ଦିନ ଆଉ ପୂଜା ପାଠ କରିକରି ସବୁ ପ୍ରସାଦ କରିକରି ଯେନ୍ତା ଆମ ଗୁଣି ଚଢ଼ାସନ୍, ଯେନ୍ମାନେ ମଙ୍ଗଲବାର କରସନ୍ ସେମାନେ ଗୁଣି ଚଢ଼ାସନ୍ କହିକରି କହସନ୍, ମଙ୍ଗଲବାର କରସନ୍ ଚୈତ ମାସେ। ଆଉ ଆମେ ସେଟା ନି କରୁ, ମଙ୍ଗଲବାର ନି କରୁ କହିକରି ଏଇଟା ପୁନି ଦିନ ଆମେ ଗୁଣି ଛଡ଼ି ଦେସୁଁ। ଆମ ମହୁଲ ହଲସା ଫୁଲ ଚାର ଏସବୁ ଭଗବାନଙ୍କ ନ ପୂଜା ପାଠ କରିକରି ପ୍ରସାଦ କରିକରି ଆମେ ଫେନ୍ ଚଢ଼ି ଦେସି। ଆଉ ମୁଇଁ ଠିକ୍ ଅଛେ ଯାଉଛେ ପୂଜା କରିବି ଏଛନ୍କା। ଏଇଟା ଆମର ପୂଜା ରୁମ୍ କି ଯାଉଛେ, ପୂଜା ରୁମ୍ ଯେନ୍ ଅଛେ ସେଟା ନିକି ଯାଉଛେ ପୂଜା ଘରକେ, ପୂଜା ପାଠ କରିବି କରି ସେନ ସଜବଜ କରିଦେଇଛେ ସବୁଟା ପ୍ରସାଦ କରିକରି ନିୟମ ପୂଜା ଆଦି କରବାର୍ ଲାଗି ଷ୍ଟାର୍ଟ କରିଦେଲି। ଭଗବାନଙ୍କ ନ ଫୁଲ ଚଢ଼େଇ ଦେବାର୍ ଲାଗି ଆଜ ପୁନିଆ କରିକି ସକାଳୁ ଜଲ୍ଦି ଉଠିକରି ସବୁ ପୂଜା ମାନେ ପ୍ରସାଦ କରବାର୍ ଲାଗି। ପ୍ରସାଦ ପିଲେ କାଣା କିଛି ଏନ୍ତି ନି ବନେଇ ଯେନ୍ତା ଆଉ ତିହାର ବାହାରତି ବନାସନ୍, ଏମିତି କ୍ଷୀରି ଟିକେ ବନେଇକରି ପୁଡ଼ି ଛାନିକରି ପ୍ରସାଦ କେଲା ସେଉ ସାନ୍ତା ଏମିତି କରି ଫଗୁ ମାନେ କରିକୁରା କରି ସବୁ ପ୍ରସାଦ କରିକରି ଆମେ ଫଗୁ ଚଢ଼ଉଛେ ଭଗବାନଙ୍କୁ। ଆଉ ହୋଲି ଦିନ ତ ସମସ୍ତଙ୍କର ମନଟା ଏତିକି ଉତ୍ସାହ ଥିସି କି ଛୁଆମାନେ ରଙ୍ଗ ଖେଲ୍ମୁ କହିକରି, କେତେ ଦିନ ବର୍ଷେଟେ ପୁରା ବାଟ ଦେଖୁଥିସନ୍ କି ଆମେ ହୋଲି ଖେଲ୍ମୁ ରଙ୍ଗ ଖେଲ୍ମୁ କହିକରି, ଲେକିନ୍ ଏ ବର୍ଷ ସବୁ ମନାଏ କେହି ବାହାରିନି ରଙ୍ଗ ଖେଲ୍ବାର୍ ଲାଗି। ନିଜ ନିଜ ଘରେ ନିଜ ନିଜ ପରିବାର ଥି ସମସ୍ତେ ରଙ୍ଗ ଖେଲିଛନ୍, ଆଉ ଆମେ ବି ଆମର ଘରୁ ନି ବାହାରି, ଯେନ୍କି ବି ବାହାରିବ ବୋଲି ତ ସେନ ପୁଲିସ୍ ମାନେ ଠିଆ ହେଉଥିଲେ କି ଦୁଇ ଜଣ ତିନି ଜଣ ଠିଆ ହେଲେ ବି ସେମାନଙ୍କୁ ଗାଲି ଦେଉଥିଲେ କି ନିଜ ନିଜର ଘର ଯାଅ କହିକରି, ରଙ୍ଗ ଖେଲ୍ବାର୍ ଲାଗି ମନା ଆଏ କହିକରି। ଆଉ ମୁଁ ପୂଜାପାଠ କରିସାରିଲି, ପ୍ରସାଦ କଲୁ, ରନ୍ଧାବଢ଼ା କରିକରି ଖାନାପିନା ଆଏ ଘରେ ଖାଲି, ଆଉ ବାହାରକେ ତ ଯିବାର୍କେ କାହାରକେ ନି ଥାଏ। ନିଜର ଘରେ ଯେତିକି ଲୋକ ଥିଲୁ ସେତିକି ଲୋକ ରଙ୍ଗ ଖେଲିଛୁଁ, ଆଉ ବାହାର ଲୋକମାନଙ୍କ ସାଙ୍ଗେ କିହି ନି ଆସି। ମୁଁ ପୂଜାପାଠ ସେନକା ଫୁଲ ଚଢ଼େଇଦେଲି, ସେନ ଭଗବାନଙ୍କୁ ଆରତୀ କରିଦେବି ପୂଜା କରିଦେବି, ଭଗ ପ୍ରସାଦ ଚଢ଼େଇଦେଲି ନ ବର୍ଷେତି ଘାଏ ସବୁଟା ତିହାର ଆଉ ସେ ତିହାରଟା ତିହାର ଲେଖେ ନି ଲାଗ୍ବାର୍, ଇ ହୋଲି ଥି ଯେନ୍ତା ମାନେ ହୋଲି ଆଏ କହିକି ନି ଲାଗ୍ବାର୍। ସମସ୍ତେ ନିଜ ନିଜର ଘରମାନଙ୍କେ ଅଛନ୍, କିଏ କାହାରି ଘରକେ କୁନୁହାନ୍ କି କିଏ ବୁଲି ଚାଲିକି କିଏ କାହିଁ ନି ଯିବାର୍, ଏଛେନ୍ ବି ଯେନ୍ତା କରୋନାର ଡରଟା ସବକର ମନ୍ଥି ଅଛି, ଏଛେନ୍ ବି ଇଞ୍ଜେକ୍ସନ୍ ଲାଗ୍ଲା ନ ବି ଆଉ ସବୁ ଲୋକମାନେ ଡରୁଛନ୍ କି ଫିର୍ ବେଶୀ ବଢ଼ି ନି ଯାଉ କହିକରି। ଭଗବାନଙ୍କୁ ପାଣି ଛଡ଼େଇ ଦେଉଛେ, ଭଗବାନ ପାଣି ଛଡ଼େଇକରି ଆରତୀ ଗାଇ ଦେଇକରି ଆରତୀ କରିଦେବି, ଆଉ ସେନୁ ଫେର୍ ରନ୍ଧାବଢ଼ା ଜଲ୍ଦି ଜଲ୍ଦି କର୍ବାର୍ କେସି, ସେନେ କାଁ ଆଜିକାର ତିହାର ଆଇ କରିକି ରନ୍ଧାବଢ଼ା କର୍ବ ବେଲେ ଲେଟ୍ ହେଇଯାଏସି, ସେଥିରେ ଜଲ୍ଦି ଉସରେଇକରି ପୂଜାପାଠଟା କରିଦେସି। ଆମେ ଯେନ୍ତା ଛୋଟ ଛୋଟ ଥିଲୁ ବେଲେ ଏତ୍କି ବେଲେ ହୋଲି ଖେଲ୍ବାର୍ ଲାଗି ଆଜ ହୋଲି ଆଏ କହିକରି କହିଲେ ରଙ୍ଗ ମଖାମୁ ତାକର ଘର ତାକର ଦେବୁ ସାଙ୍ଗ ହେଇକରି ଇ ଘର ସେ ଘର ସବୁଆଡ଼େ ଯିବାର୍କେ ଲାଗ୍ସି, ଛୋଟ ବେଲେ କିଏ କାହାକେ ମନା ନି କରୁଥାଏ ସେତ୍କି ବେଲେ ଆଉ ଏଛେନ୍କା ଏଛେନ୍ ସବୁବେଲେ ମନା କରୁଛନ୍ କି କିଏ କାହାର ଘରକେ ବୁଲି ନିଜ କିଛି କାହିଁ ନିଜ କରୋନାର ଲାଗି ସବୁ ଡର ହେଇଯାଇଛେ। ମୁଇଁ ଆର୍ତିକା କରୁଛେ ଏଛେନ୍କା ଭଗବାନଙ୍କୁ, କର୍ପୂର ଗରମ କରୁଣାବତାରମ ସଂସାର ସାରମ ଜିନ୍ଦ୍ରହାରମ ସଦା ବସନ୍ତମ ହିରିଆରି ବିନ୍ଦେ ଭବମ ଭବାମି ସହିତମ ନମାମି, ଭବମ ଭବାମି ସହିତମ ନମାମି। ଚାରିଆଡ଼େ ପରିକ୍ରମା କରିଦେଉଛେ, ପରିକ୍ରମା କରିକିରି ସେନୁ ଭଗବାନଙ୍କୁ ପାଣି ଛଡ଼େଇକରି ସବୁ ଆରତୀ କରିକରି ମୁଡ଼ିଆ ମାରିଦେବି। ମୁଡ଼ିଆ ମାରିଲା ପରେ ଭଗବାନ ଦୁଆରେ ଅଛନ୍, ଦୁଆରେ ବି ନେଇକରି ପାଣି ଛଡ଼େଇଦେବି, ଦୁଆର ଭଗବାନ ବି ପାଣି ଛଡ଼େଇକରି କରିଦେବି। ମୁଇଁ ବି ସେନ ମୁଡ଼ିଆ ମାରିଦେଲି ଆଉ ପାଣି ଛଡ଼େଇଦେଲି, ଆଉ ଦୁଆରେ ଯାଇକରି ଦୁଆର ଭଗବାନଙ୍କୁ ବି ମୁଇଁ ସେନ ପୂଜା ପାଠ କରିବି, ସେନକା ବି ପୂଜା କରିକରି ପାଣି ଛଡ଼େଇଦେବି। ସେନ ଶିବଲିଙ୍ଗ ଭଗବାନ ଅଛନ୍, ଆମ ଦ୍ୱାରା ଏକା ମନ୍ଦିରଟି ଛୋଟଟେ ଅଛି ଶିବ ଭଗବାନର, ଆଉ ତୁଳସୀ ଚଉରା ବି ପାଣି ଛଡ଼େଇଦେବି। ମହାପୁରୁଷ ହେଲେ ଚଢ଼େଇଦେବ ବୋଲେ ସେନ ବି ପୂଜା କରିବା ଜରୁରୀ ହେଇଯାଏସି।
ରଙ୍ଗ ଖେଳିବାର ଲାଗି ସମସ୍ତେ ଉତ୍ସାହ ହେଇଯାଉଥିସନ୍। ଏଇଟା ଫଗୁନ ପୁନି ଏ ଫଗୁନ ପୁନି ଲେଖେ ନିଲାବାର ମୋ ମାଉସୀ ଘରେ ମୋତେ ଫୋନ୍ କରିଥିଲେ କି ଆସ୍ବ କହିକରି, କି ଇନ ଆମର ଯାତ୍ରା ହେସି ନାମ ହେସି ଦେଖି ଆସ୍ବ କହିକରି ମୋ ମାଉସୀ ମଉସା। ଆଉ ମୁଇଁ ଯାଇନି ପାରିଲି, ମାନେ ଘରର ଅସୁବିଧା ଥିଲା କହିକରି ମୁଇଁ ଯାଇନି ପାରିଲି, ଲେକିନ୍ ମନଟା ଥିଲା ବହୁତ ଜିମି କହିକରି। ସେନ ମୋ ମାଉସୀ ମଉସାର ତାଙ୍କ ପୁଅ ଝିଅମାନେ ସମସ୍ତେ ଆସିଥିଲେ, ମୋ ଭାଇ ବହିନମାନେ ତାଙ୍କର ସାହସ ଘରୁ ଭାଇ ବହିନମାନେ ସମସ୍ତେ କହୁଥିଲେ ଆସ ଆସ କହିକରି, ଲେକିନ୍ ଯାଇନି ପାରିଲି। ମନଟା ବହୁତ ଥିଲା ଯିବି କହିକରି, କିନ୍ତୁ ଘରେ ବି ପୂଜାପାଠ ଥିସି ଆଉ କେହି ନିନି କେ ଯିମି ଘରୁ ବୋଇଲେ ଘର ପୂଜାପାଠ ରହିଯିବା କହିକରି ନି ଯାଇ ହେଲା, ନି ତ କେହିନି ବର୍ଷେ ଯିମି କହିକରି ଗୋଟେ ସୋକ୍ ଥିଲେ ହେଲେ ଯିବି। ଆଉ ସେ ଥରେ ଛୁଆବେଳେ ଯାଇଥିଲି ତାଙ୍କର ଘରକେ, ହେନ୍ତି ଫଗୁନ ପୁନି ଥି ତ ସେଇଟା ବି ମନ ଲାଗ୍ସି କି ହେନ୍କେ ଯାଇତି ଯାତ୍ରା ହେସି କହିକରି। ଏ ବର୍ଷ ତାଙ୍କର ସେନ ଯାତ୍ରା ନି ହେଇ ଖାଲି ନାମ ହେଲା, ପୂଜାପାଠ କରିକରି ସେମାନେ ବି ହୋଲି ଏତ୍କି ଖେଳିଲେ, ହେତ୍କି ତାଙ୍କର ଗାଁଥି ବି ନି ହେଇ। ଆଉ ମୁଇଁ ଏଇଟା ପୂଜା ପାଠ କରୁଛେଁ, ତୁଳସୀ ଚଉରାରେ ପାଣି ଛଡ଼େଇ ଦେଉଛେଁ। ଆଉ ମୁଇଁ ପୂଜା ପୂଜି ସାରିଲା ପରେ ଛୁଆମାନେ ଆସିଥିଲେ ଡଣ୍ଡା ନାଚି, ସେ ଛୁଆମାନେ ତ ମୁଇଁ ତାକୁ କହିଲି ଛୁଆମାନଙ୍କୁ ଆମର ଦୁଆରେ ହେଲେ ନାଚ୍ବ କହିଲି ବେଲେ ସେମାନେ ଆସିଥିଲେ, ହଁ ନାଚ୍ମୁ ଦୁଆରେ କହିଲେ, ଦେଖାମି ଆପଣମାନଙ୍କୁ କେନ୍ତା ଡଣ୍ଡା ନାଚସନ୍। ଇ ଆମର ଛତିଶଗଡ଼ ଥି ଫଗୁନ ପୁନି ବେଲେ ଡଣ୍ଡା ନାଚସନ୍, ମାନେ ଡଣ୍ଡା ନାଚସନ୍ କହିସନ୍ ସେଟାକେ, ସେ ବାଡ଼ି ଗୁଟେ ଗୁଟେ ଧରିଥିସନ୍ ଦୁଇ ତିନିଟା ପିଲା ମିଶିକରି, ସେଟା ଘର ଘର ଯାଇକରି କିନ୍ଦ୍ରି କିନ୍ଦ୍ରି କରି ନାଚସନ୍। ଆଉ ଯିଏ ଯେନ୍ତା ଦେସନ୍, କିଏ ଚାଉଲ୍ ଦେସି କିଏ ପଇସା ଦେସି ସେ ଛୁଆମାନଙ୍କୁ, ଆଉ ସେ ଛୁଆମାନେ ଖୁସି ଖୁସି ଧରିକରି ଯାଏସନ୍। ସେ ଛୁଆମାନଙ୍କୁ ଏସନ୍ ଆପଣମାନଙ୍କୁ ଦେଖାମି ସେମାନେ ନାଚୁଛନ୍, ଆଜି ଆମର ଫଗୁନ ପୁନି ଦିନ ଆସିଥିଲେ ନାଚି। ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ, ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଆମେ କେନ୍ତା ଫଗୁ ମାଖୁଛୁ, ହୋଲି ହୋଲି ମନଉଛୁ, ହୋଲି ଦେଖ ରଙ୍ଗ ଲଗାଉଛୁ, ସେ ମୁଁ ଆଉ ଆଜ୍ଞା କରି ଦୁଇ ଜଣ। ଆଉ ଠିକ୍ ଅଛି, ଆପଣମାନଙ୍କୁ ମୋର ନମସ୍କାର ବା ଟାଟା ହେଲା। ମୋର ଶାଶୁକେ ବି ମୁଇଁ ରଙ୍ଗ ଲଗାଲି, ତାଙ୍କର ଗୁଡ଼େ ରଙ୍ଗ ଲଗେଇକରି ଜୁହାର କରିଦେଲି। ଆଉ ମୋର ଝିଆରି ବି ତାଙ୍କୁ ମୋର ଶାଶୁ ମାଆକେ ଲଗେଇଦେଲେ, ତାଙ୍କର ବୁଢ଼ୀ ମାଆକେ ଲଗେଇଦେଲେ ଫଗୁ, ଆଉ ଜୁହାର କଲେ। ତାଙ୍କର ଚାଚାକେ ବି ଲଗେଇଦେଲେ, ଦେଖ ଲଗେଇକି ତାକୁ ଜୁହାର କରିଦେଲେ।